କ୍ରୋଧର ଫଳ। ପାହାଡ଼ ପାଖ ଜଙ୍ଗଲ ଭିତରେ ପୁରୁଣା ପୋଖରୀଟିଏ। ସେଥିରେ ଗୋଟିଏ କଇଁଚ ବାସ କରୁଥାଏ। ନାମ ତାର କମ୍ବୁଗ୍ରୀବ। ଦିନେ ପାହାଡ଼ ଉପର ଦେଇ ସଙ୍କଟ ଓ ବିକଟ ନାମକ ଦୁଇଟି ରାଜହଂସ ଉଡ଼ି ଯାଉଥିଲେ। ସେମାନଙ୍କ ଦୃଷ୍ଟି ପଡ଼ିଲା ପୁଷ୍କରିଣୀ ଉପରେ। ତଳକୁ ଉଡ଼ି ଆସି ଦେଖିଲେ ପୋଖରୀରେ କାଚକେନ୍ଦୁ ପରି ପାଣି, ନିର୍ମଳ ଜଳ, ପଦ୍ମଫୁଲ ଫୁଟି ବାସ ଚହଟାଉଛି। ସେମାନେ ସ୍ଥିର କଲେ କିଛି ସମୟ ସେଥିରେ ସନ୍ତରଣ କରିବେ, ପଦ୍ମନାଡ଼ ଖାଇ ଭୋକ ମେଣ୍ଟାଇବେ। ଦୁହେଁ ଧୀର ପାଦରେ ପାବଚ୍ଛ ଦେଇ ପୋଖରୀରେ ପ୍ରବେଶ କଲେ। ସନ୍ତରଣ ସହିତ ନାନା କ୍ରୀଡ଼ା କୌତୁକରେ ମାତିଗଲେ। ସେହି ଦିନଠାରୁ ସେମାନେ ନିୟମିତ ସେହି ପୁଷ୍କରିଣୀକୁ ଯିବା ଆସିବା କଲେ। ଥରେ କମ୍ବୁଗ୍ରୀବ କଇଁଚ ସହ ସେମାନଙ୍କର ପରିଚୟ ହେଲା। ସେ ଏମାନଙ୍କ ସହ ବନ୍ଧୁ ହେବାକୁ ପ୍ରସ୍ତାବ ଦେଲା। ତିନିହେଁ କିଛି ସମୟ ପାହାଚ ଉପରେ ବସି ଦୁଃଖ ସୁଖ କଥା ହେଲେ। ଆନନ୍ଦରେ ଏହିପରି କିଛି ଦିନ ବିତିଗଲା। ପ୍ରତିଦିନ ଦୁଇ ରାଜହଂସ ପୋଖରୀକୁ ଆସନ୍ତି ଏବଂ କମ୍ବୁଗ୍ରୀବ ଆଗରେ ଦେବତା ଓ ମୁନି ଋଷିଙ୍କ ବିଷୟରେ ଅନେକ ଗପ କହନ୍ତି। କଇଁଚ ମଧ୍ୟ ନିଜ ଜୀବନର ଅନେକ କାହାଣୀ ଶୁଣାଏ। ଦିନେ କମ୍ବୁଗ୍ରୀବ କହିଲା, ବନ୍ଧୁ, ଏ ଜୀବନଟା ତ ପାଣି ଫୋଟକା ପରି ଅସ୍ଥାୟୀ। ତେବେ ଏହି ଛାର ଜୀବନ ବଞ୍ଚିବା ପାଇଁ ମୋତେ କେବଳ ଶିକାର ଉପରେ ନିର୍ଭର କରିବାକୁ ପଡୁଛି। ହଂସମାନେ କହିଲେ, ବନ୍ଧୁ, ଜୀବ ହତ୍ୟା ମହାପାପ। ଜୀବନ ବଞ୍ଚିବାକୁ କେବଳ ଶିକାର କଣ ଏକମାତ୍ର ପନ୍ଥା? ଏଣିକି ଧର୍ମ କର୍ମରେ ମନ ଦିଅ। କମ୍ବୁଗ୍ରୀବ ଉତ୍ତର ଦେଲା, ତୁମମାନଙ୍କର ତ ଡେଣା ଅଛି, ମୁକ୍ତ ଆକାଶରେ ଉଡ଼ି ପାରୁଛ, ବିଭିନ୍ନ ସରୋବର ବୁଲି ପଦ୍ମନାଡ଼ ଖାଇ ଆନନ୍ଦ କରୁଛ। କିନ୍ତୁ ମୁଁ ତ ଗୋଟାଏ ଜଳଜୀବ, ଏ ପୋଖରୀ ଛାଡ଼ି କୁଆଡ଼େ ଆଉ ଯାଇପାରିବି? ଏଭଳି ବାର୍ତ୍ତାଳାପରେ ସେମାନଙ୍କ ଦିନ କଟିଗଲା। ଥରେ ରାଜ୍ୟରେ ଅନାବୃଷ୍ଟି ଯୋଗୁଁ ପୋଖରୀ ଗଡ଼ିଆ ଶୁଖିବାକୁ ଲାଗିଲା। କମ୍ବୁଗ୍ରୀବ ବାସ କରିଥିବା ପୋଖରୀ ଜଳ ଶୁଖି ଆସିଲା, କେବଳ ପଙ୍କ ଜମାଟ ବାନ୍ଧି ରହିଥାଏ। ସେ ଦୁଃଖରେ ରାଜହଂସକୁ କହିଲା, ବନ୍ଧୁଗଣ, ଏବେ ମୋ ଜୀବନ ପ୍ରତି ବିପଦ ମାଡ଼ି ଆସୁଛି। ଶୀଘ୍ର ଅନ୍ୟ ଜଳାଶୟକୁ ମୋତେ ନେଇ ଚାଲ, ନଚେତ୍ ମୋ ଜୀବନ ଗଲା ବୋଲି ଜାଣ। ସଙ୍କଟ ଓ ବିକଟ ଦୁହେଁ ମିଶି ତାକୁ ସାନ୍ତ୍ୱନା ଦେଲେ ଏବଂ କହିଲେ, ମୁନି ଋଷିମାନେ କହନ୍ତି, ସମ୍ପଦରେ ଅଧୀର କିମ୍ବା ବିପଦରେ କାତର ହେବା ଅନୁଚିତ। ଏଥିପାଇଁ ତୁମେ ଚିନ୍ତା କର ନାହିଁ। ତୁମ ଜୀବନ ରକ୍ଷାର ଭାର ଆମ ଉପରେ ରହିଲା। ଏତିକି କହି ହଂସ ଦୁହେଁ ଗୋଟାଏ ସରୁ ବାଡ଼ି ଆଣିଲେ। କମ୍ବୁଗ୍ରୀବକୁ କହିଲେ, ବନ୍ଧୁ, ଏବେ ଆମେ ଦୁହେଁ ବାଡ଼ିର ଦୁଇ ମୁଣ୍ଡ ଚଞ୍ଚୁ ଦ୍ୱାରା କାମୁଡ଼ି ଧରିବୁ। ତୁମେ ବାଡ଼ିର ମଝିଟା ଶକ୍ତ ଭାବେ କାମୁଡ଼ି ଧର। ଆମେ ତୁମକୁ ନେଇ ଆକାଶରେ ଉଡ଼ି ଯାଇ ଅନ୍ୟ ଏକ ପୋଖରୀରେ ଛାଡ଼ିଦେବୁ। ସେଠାରେ ତୁମେ ପ୍ରଚୁର ଖାଦ୍ୟ ପାଇପାରିବ। ଯାତ୍ରା ଯିବା ବେଳେ ମୌନ ରହିବ, ମୁହଁ ଖୋଲି କାହାକୁ କିଛି କହିବ ନାହିଁ। କଇଁଚ ସେମାନଙ୍କ କଥାରେ ସହମତି ଜଣାଇଲା। ପୂର୍ବ ଯୋଜନା ଅନୁସାରେ ଆକାଶରେ ଉଡ଼ିଯିବା ବେଳେ ଏକ ସହର ପଡ଼ିଲା। ଦଳେ ଲୋକ ରାସ୍ତା ଉପରେ ଠିଆ ହୋଇ ପାଟି କଲେ, ଆରେ ଦେଖରେ, ଦୁଇଟା ହଂସ ଗୋଟାଏ କଇଁଚ ଧରି କିପରି ଉଡ଼ି ଯାଉଛନ୍ତି। ଜଣେ କହିଲା, ଆହା, କଇଁଚଟା ତଳେ ପଡ଼ନ୍ତା କି, ବଢ଼ିଆ ମାଂସ ତରକାରୀଟାଏ ଭୋଜନ ହୁଅନ୍ତା। ତା କଥା ଶୁଣି କମ୍ବୁଗ୍ରୀବ ମନରେ ରାଗ ଆସିଲା। ସେ ମୁହଁ ଖୋଲି ତାକୁ ଗାଳି ଦେବା ବେଳେ ତଳକୁ ଖସି ପଡ଼ିଲା ଏବଂ ଲୋକଙ୍କ କବଳରେ ପଡ଼ି ତାର ଜୀବନ ଗଲା। ଏଥିପାଇଁ ପଣ୍ଡିତମାନେ କୁହନ୍ତି, କ୍ରୋଧ ମନୁଷ୍ୟର ବଡ଼ ଶତ୍ରୁ। ଧନ୍ୟବାଦ।